ହରିବେ ବାସୁକି। ବଡ ବଡିଆ ଯେ କେହି ନ ରହିବେ। ବଡ ବଡିଆ କହିବେ କେହି ରହିବେନି ମାନେ କଣ? ଧନୀ ଆଉ ଗରିବ ଭିତରେ ଯୋଉ ଦୂରତାଟା ଥିଲା, 50 ବର୍ଷ ତଳକୁ ଯଦି ଚାଲିଯିବା, ଇଏ ମହାଜନ, ଇଏ ବଡ ବଡିଆ ଲୋକ, ଗରିବ ଲୋକ, ଏଇ ଯୋଉ ତାରତମ୍ୟ ଦୂରତା ଥିଲା, ଏଇ ଗାଁ ଲୋକ ତା ବଡ ଲୋକ ତା ଘରେ ନୁହେଁ? ତେଣୁ ସେ ଦୂରତାଟା ଧୀରେ ଧୀରେ ଲୋପ ହେଇଯିବ, ବୁଝିଲେ? ଆଉ ମହାପୁରୁଷ ସେଇଥିପାଇଁ କହିଲି, ଯୁଦ୍ଧ ଯେତେବେଳେ ହେବ, ଓଡ଼ିଏ ଭାରତ ଯୁଦ୍ଧ ହେବ, କୋଉଠୁ ଆରମ୍ଭ ନାହିଁ? ଚୌଦ୍ୱାର ଆରମ୍ଭ। ମହାପୁରୁଷ ସେଇଥିପାଇଁ କହିଲେ, କଟକ ଚୌଦ୍ୱାର କଥା କହିବି ଯେ ଶୁଣା, ଖେଳ ଲାଗିବ ତା କରିବି ବଖାଣ। ଏ ଶୁଣ ହଁ ଶୁଣ ଭାଇ, ଶୁଣ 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 ଦି ଜନ, ଅନ୍ୟଥା ନଯିବ କେବେ ମାଳିକା ବଚନ, ଅନ୍ୟଥା ନଯିବ କେବେ ମାଳିକା ବଚନ। କଟକର ଚୌଦ୍ୱାରେ କି ଖେଳ ଲାଗିବ ରେ ବାବା? ନା କଟକ ଚୌଦ୍ୱାର ହେ ବରଣ ଗୋଳ ଜାଣ, ବିରାଟ ଗାଦି ଯେ ବାବୁ ଥିଲା ହେ ପ୍ରମାଣ। ଏ ଶୁଣ ହଁ ଶୁଣ ଭାଇ, ଶୁଣ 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 ଦି ଜନ, ଅନ୍ୟଥା ନଯିବ କେବେ ମାଳିକା ବଚନ। ତେଣୁ ଇଏ ବିରାଟ ଗାଦି ଥିଲା, ଖୋଳାଖୋଳି ହଉଥିଲା, ଅଧାରୁ ଛାଡ଼ି ଦେଇକି ପଳେଇ ଯାଇଛନ୍ତି, ସମ୍ପୂର୍ଣ୍ଣ ହେଇନି, ସମ୍ପୂର୍ଣ୍ଣ ହେଇନି, ହବ ଆଗକୁ ସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣ କଣ ଖୋଳା ହେଲା ନା? ବିରାଟ ଗାଦି ଯେତେବେଳେ ସୁବର୍ଣ୍ଣର ସର୍ପମୂର୍ତ୍ତି ହୋଇଛି ଯେ ଗୋପ୍ୟ, ରାଜା ରାଣୀଙ୍କ ପ୍ରତିମୂର୍ତ୍ତି ହୋଇଛି ଗୋପ୍ୟ, ରାଜା ରାଣୀଙ୍କର ପ୍ରତିମୂର୍ତ୍ତି, ସୁନାର ପ୍ରତିମୂର୍ତ୍ତି ବାହାରିବ, ସୁବର୍ଣ୍ଣର ସର୍ପମୂର୍ତ୍ତି ଏଠୁ ବାହାରିବ, କେତେ କଣ ବିରାଟ ଗାଦିରୁ ବାହାରିବ। ତେଣୁ ସମ୍ପୂର୍ଣ୍ଣ ଖୋଳା ସରିନି, ଅଧା ଖୋଳିକି ଛାଡ଼ି ଦେଇକି ପଳେଇ ଯାଇଛନ୍ତି ନୁହେଁ? ସରକାର ଛାଡ଼ିକି ପଳେଇ ଯାଇଛନ୍ତି। ତେଣୁ ମହାପୁରୁଷ କହିଲେ, ଏହିଠାରେ ପ୍ରଳୟ ଯେ ହୋଇବ ପରୀକ୍ଷା, କମଳା ଯେ ଏହିଠାରେ ପୁଣି ଦେବେ ଦେଖାଏ। ଶୁଣ ହଁ ଶୁଣ ଭାଇ, ଶୁଣ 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 ଦି ଜନ, ଅନ୍ୟଥା ନଯିବ କେବେ ମାଳିକା ବଚନ, ଅନ୍ୟଥା ନଯିବ କେବେ ମାଳିକା ବଚନ। ଏହିଠାରେ ପ୍ରଳୟ ଯେ ହୋଇବ ପରୀକ୍ଷା, କମଳା ଯେ ଏଇଠାରେ ପୁଣି ଦେବେ ଦେଖା। ଆଗରୁ କଳ କାରଖାନାରେ ଚୌଦ୍ୱାର କେତେ କଣ ମିଳିଥିଲା ନୁହେଁ? ଲୁଗା କଳ, ପେପର ମିଲ୍, କେତେ କଣ କାରଖାନା ଏ ଚୌଦ୍ୱାର ଥିଲା ନୁହେଁ? କମଳା ଏଇଠି ଧନରତ୍ନ ସବୁ ଯାକ ଥିଲା, ମାନେ ପ୍ରାଚୁର୍ଯ୍ୟମୟ ଥିଲା ଚୌଦ୍ୱାର। ଯୋଉଠି ଧନ ଥିବ ସେଠି ଲକ୍ଷ୍ମୀ ଅଛନ୍ତି ବୋଲି ଜାଣିବେ। କିନ୍ତୁ ଶ୍ରୀଯୁକ୍ତ ଥିଲା, ଶ୍ରୀହୀନ ହେଇଯାଇନି କି? ଶ୍ରୀଯୁକ୍ତ ଥିଲା, ଶ୍ରୀହୀନ ହେଇଛି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଏ ଅର୍ଖିତ ଦାସ ମାଳିକାର ନାମ ମହାଗୁପ୍ତ ପଦ୍ମ କଳ୍ପରେ ଲେଖିଲେ, ଆଶ୍ୱାସନା ଦେଇଛନ୍ତି। କହିଲେ, ହେ ଚୌଦ୍ୱାରବାସୀ ମାନେ, ତୁମେ ଧୈର୍ଯ୍ୟ ଧରିକି ରୁହ, ତୁମେ ଧୀରସ୍ଥିର ହେଇ ରୁହ, ଧୈର୍ଯ୍ୟହରା ହୁଅନି, ଦୁଃଖ କରନି, ତୁମ ଦୁଃଖ ଦୂର ହବ। ଯେତେବେଳେ ମହାଭାରତ ଯୁଦ୍ଧର ଗୋଟିଏ ଓଳି ହବ, ସେତେବେଳେ ତମ ଦୁଃଖ ଦୂର ହବ। କାହିଁକି, କେମିତି ଦୂର ହବ? ନା ଏହିଠାରେ ପ୍ରଳୟ ଯେ ହୋଇବ ପରୀକ୍ଷା, କମଳା ଯେ ଏହିଠାରେ ପୁଣି ଦେବେ ଦେଖାଏ। ଶୁଣ ହଁ ଶୁଣ ଭାଇ, ଶୁଣ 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 ଦି ଜନ, ଅନ୍ୟଥା ନଯିବ କେବେ ମାଳିକା ବଚନ, ଅନ୍ୟଥା ନଯିବ କେବେ ମାଳିକା ବଚନ। କମଳା କହିଲେ କିଏ? ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଏକ ନାମ କମଳା ନୁହଁ? ତେଣୁ ସେ କମଳା ପୁଣି ଲକ୍ଷ୍ମୀ ଏଠାରେ ପୁଣି ଦେଖାଦେବେ, ପୁଣି ଏ ଚୌଦ୍ୱାର ପ୍ରାଚୁର୍ଯ୍ୟମୟ ହବ, ହସି ଉଠିବ। ମହାପୁରୁଷ ଲେଖିଲେ ଭାଇ, ସେତେବେଳେ ମୀନ ଶନି ମେଳକ ହୋଇବ, ଯେତେବେଳେ ମୀନ ରାଶିରେ ଶନି ଥିବେ, 24ରୁ 27 ଭିତରେ ମୀନ ରାଶିରେ ଶନି ରହିବେ। ମୀନ ରାଶିକି ଶନି ଯିବେ 24 ମସିହା ନଭେମ୍ବର 2 ତାରିଖରେ ଚଳିବେ, ରହିବେ 2027 ମସିହା କଣ ମେ 20 ତାରିଖ ଯାଏ ଶନି ରହିବେ ମୀନ ରାଶିରେ, ବୁଝିଲେ? ମୀନ ଶନି ଯେତେବେଳେ ପଡିବ, ଏଇ ସମୟରେ ମହାପୁରୁଷ ଯୁଦ୍ଧ ଲାଗିଥିବ, ସେଇ ସମୟରେ କମଳା ପୁଣି ତାପରେ ଏଠି ଦେଖା ଦେବେ, ବୁଝିଲେ? ବୁଝି ଯାଆନ୍ତୁ, ମାଳିକାରେ ଲେଖା ହେଇଛି, ଆମେ କହୁଛୁ, ତାକୁ ଅର୍ଥ କରୁଛୁ। ସେ ଭବିଷ୍ୟତ କହିବ କେତେ ସତ୍ୟ କେତେ ମିଥ୍ୟା। ଅଚ୍ୟୁତାନନ୍ଦ ଲେଖିଛି ନା ମୁଁ କାହାକୁ ଲେଖିଛି ନା ଅର୍କିତ ଦାସ ଲେଖିଲେ ଏ କଥା। ତେଣୁ ପୁଣି ଚୌଦ୍ୱାର ହସି ଉଠିବ, ଦୁଃଖ ଆଉ ରହିବ ନାହିଁ ବୋଲି ମହାପୁରୁଷ ଆଶ୍ୱାସନା ଦେଇଛନ୍ତି। ପୁଣି କହିଲେ, ଦେବ ଯେ ଦାନବ ଯୁଦ୍ଧ ଏଠାରେ ଲାଗିବ, ଭାରତ ଯୁଦ୍ଧ ଓଳି ଏଠାରେ ସରିବ। ଏ ଶୁଣ ହଁ ଶୁଣ ଭାଇ, ଶୁଣ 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 ଦି ଜନ, ଅନ୍ୟଥା ନଯିବ କେବେ ମାଳିକା ବଚନ, ଅନ୍ୟଥା ନଯିବ କେବେ ମାଳିକା ବଚନ। ଦେବ ଯେ ଦାନବ ଯୁଦ୍ଧ ଏଠାରେ ଲାଗିବ, ଭାରତ ଯୁଦ୍ଧ ଓଳିଏ ଏଇଠାରେ ସରିବ, ବୁଝିଲେ? ଏହା ଶୁଣି ରାମଚନ୍ଦ୍ର ପୁଛନ୍ତି ଉତ୍ତର, ଚୌଦ୍ୱାର କାହିଁକି ହେଲା କହନ୍ତୁ ସତ୍ୱର। ଏ ଶୁଣି ଅରକ୍ଷିତ ପୁଛନ୍ତି ଉତ୍ତର, ଚୌଦ୍ୱାର କାହିଁକି ହେଲା କହନ୍ତୁ। ଆ ତ ନା ବିରାଟ ଗାଦି ଥିଲା, ବିରାଟ ରାଜା ଏଠି ଶାସନ କରୁଥିଲେ ଦ୍ୱାପର ଯୁଗରେ। ଆ ନା ଚୌଦ୍ୱାର କାହିଁକି ହେଲା? ଗୁରୁଦେବ ଟିକେ କହୁନାହାନ୍ତି ନା। ଅଚ୍ୟୁତାନନ୍ଦ ଏଇ ଅର୍ଖିତ ଦାସ କହିଲେ, ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ଆଉ ରାଜାଙ୍କର ଗଡ଼ ଥିଲା କହୁଅଛି ଶୁଣ। ଏ ଶୁଣ ଶୁଣ ଭାଇ, ଶୁଣ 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 ଦି ଜନ, ଅନ୍ୟଥା ନହିବ କେବେ ମାଳିକା ବଚନ, ଅନ୍ୟଥା ନହିବ କେବେ ମାଳିକା ବଚନ। ଏହା ଶୁଣି ଅରକ୍ଷିତ କହନ୍ତି ଉତ୍ତର, ରାଜାଙ୍କର ଗଡ଼ ଥିଲା କହୁଅଛି। ବିରାଟ ରାଜାଙ୍କର ଇଏ ଗଡ଼ ଥିଲା। ଆମେ କହିଛୁ ପୂର୍ବରୁ, ଅଷ୍ଟଶମ୍ଭୁକୁ ଦର୍ଶନ କରୁଥିଲେ ବିରାଟ ରାଜା। 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଲେଖିଥିଲେ ମାଳିକାରେ, ସବୁ ଚୋର ଧରା ହେବେ ଦିନେ କେଦାରେଶ୍ୱରରେ। ଇଏ ହେଲାଣି 600 ବର୍ଷ ତଳେ ମାଳିକା ଲେଖିଥିଲେ। କାଗଜ କଲମର ଉଦ୍ଭାବନ ହେଇନଥିଲା ସେତେବେଳେ ଲେଖିଥିଲେ। ଦେଖନ୍ତୁ କେମିତି ସତ ହେଲା। ସେଇଥିପାଇଁ ତ ଜେଲ ହେଇଥିଲା, ନହେଲେ ଆଉ ଗୋଟେ ହେଇପାରିନଥିଲା। ତେଣୁ ସବୁ।